ଅଭିଳା ମ୍ୟାଡାମ ହଉଛନ୍ତି କାଲି ଯେମିତି ଓଡିଶାର ଛୋଟ ଛୋଟ ପିଲାମାନଙ୍କ ପାଇଁ ପୁତନା, ଆପଣ ପୁତନା ଦେଖିବାକୁ କଥା ଶୁଣିଥିଲେ କିନ୍ତୁ ଆଖି ଦେଖିନଥିଲେ ସେ ଜଣେ ବର୍ତ୍ତମାନ କାଲି ଦୁର୍ନୀତିରେ ଯେଉଁଭଳି ଭାବରେ ତାଙ୍କୁ ନବୀନ ବାବୁ ସରକାର ତାଙ୍କୁ ବହିଷ୍କାର କଲା, ସେ ପୁଣି ମନ୍ତବ୍ୟ ଦେବେ ପରୀ କଥାକୁ ନେଇକି, କାହିଁକି ଏହାକୁ ଆମେ ସହଜରେ ଗ୍ରହଣ କରିପାରୁନୁ, କିନ୍ତୁ ଯୋଉ କଥା ପରୀର ହତ୍ୟାକାରୀ ବୋଲି ଯାହାକୁ ଅଭିଯୁକ୍ତ ଭାବରେ ଦର୍ଶାଯାଉଛି ତାକୁ ଅଭିଯୁକ୍ତ କରିବା ପୂର୍ବରୁ ସେ ମଧ୍ୟ ନିଜେ କହିଥିଲା, ଯଦି ଆଜି ତାର ସ୍ୱୀକାରୋକ୍ତିକୁ ଆଜି ବଡ କଥା ବୋଲି କୁହାଯାଉଛି ଏସ୍ଆଇଟି ପୋଲିସ ସଭା ହୁଅନ୍ତୁ କିମ୍ବା ବିଜେଡି କରିଡରରେ, ଯେ ସିଏ ସ୍ୱୀକାର କରିଛି ହତ୍ୟା କରିଛି ବୋଲି, ସିଏ ବି ଦିନେ ଜନମଞ୍ଚରେ ଅର୍ଗସ୍ର ଜନମଞ୍ଚରେ ସ୍ୱୀକାର କରିଥିଲା ଯେ ମତେ 500,000 ଟଙ୍କା ଘଟାଯାଉଛି, ତୁ ଅଭିଯୁକ୍ତ ହ, ତତେ ଆମେ ଖସେଇ ଦବୁ, ତୋ ବିରୁଦ୍ଧରେ କମ ପ୍ରମାଣ ଦବୁ ଯୋଉଥିରେ ତୁ ଖସିଯିବୁ, ସିଏ ବି ଦିନେ ସ୍ୱୀକାର କରିଥିଲା, ତେଣୁ ସେଇ କଥା ଆମକୁ ତମେ ଆମ ଟିକେ ପଚାରିଥାଉ ପଚରାଯାଉ, ତେବେ ସିଏ କଣ ପାଇଁକି ତାକୁ ଏଇ କଥା ବି ସିଏ ସ୍ୱୀକାର କରିଥିଲା, ତେଣୁ ତାର ଯଦି ଏ ସ୍ୱୀକାରୋକ୍ତି ତାକୁ ଭାଗବତ ପଢିଲା ଭଳିଆ ବିଜୁ ଜନତା ଦଳର କରିଡରରେ ପଢାଯିବ, ତାକୁ ଭାଇରାଲ କରାଯିବ, ତେଣୁ ତାର ସେ ସ୍ୱୀକାରୋକ୍ତି ତାକୁ ମଧ୍ୟ ଏମାନେ ଗ୍ରହଣ କରିବା ଦରକାର, 500,000 ଟଙ୍କା ତାକୁ ଦେଇଛି ସେମାନେ ତାର ତାକୁ ଅଭିଯୁକ୍ତ କରିବା ପାଇଁ, ତାକୁ ଯେଉଁଭଳି ଭାବରେ ବ୍ଲାକମେଲିଂ କରାଯାଇଥିଲା ବାର୍ଗେନିଂ କରାଯାଇଥିଲା ବୋଲି ସେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ କହିଛି ଏବଂ ତାହା ପ୍ରକାଶ ପାଇଛି, ବିଭିନ୍ନ ଇଲେକ୍ଟ୍ରୋନିକ ଗଣମାଧ୍ୟମ ମଧ୍ୟ ତାକୁ ଦେଖିକି ତାର ତାର ସ୍ୱୀକାର, ତେଣୁ ତାହାର ତେଣୁ ତାକୁ ବି ବର୍ତ୍ତମାନ ତାକୁ ଗ୍ରହଣ କରିବାର ସମୟ ଆସିଛି, ଯଦି କୋର୍ଟରେ ଯେଉଁ ଏଭିଡେନ୍ସ ବର୍ତ୍ତମାନ ଚାଷୀ ଦାଖଲ ହେଇଛି ସେ ତଥ୍ୟ ବର୍ତ୍ତମାନ ଯଦି ସୋସିଆଲ ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲ ଘୁରି ବୁଲିବ ଗୋଟେ ଭିଜୁଆଲ ସ୍ୱୀକାରୋକ୍ତି ଭିଜୁଆଲ, ବିଧାନସଭା ବସିଛି କାଳେ ଇସ୍ୟୁ ହେଇଥିବ, ଆଗକୁ ଅଛି ସୁପ୍ରିମକୋର୍ଟଙ୍କ ପାଖରେ ସିବିଆଇ ତଦନ୍ତର ଶୁଣାଣି ଅଛି, ଏହି ପରିପ୍ରେକ୍ଷୀରେ ଏହାକୁ ଭାଇରାଲ ଯେଉଁମାନେ କରିଛନ୍ତି ଦଣ୍ଡନୀୟ ଅପରାଧ ସେମାନେ ଆଇଟି ଆକ୍ଟରେ ଦଣ୍ଡନୀୟ ଅପରାଧ ହେଇଛି ସେମାନେ ହେଇଛି, ବର୍ତ୍ତମାନ ମୁଁ ଏ କେସ୍ର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଆମର ପରିକେସର, ତାଙ୍କୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ତୁରନ୍ତ ଭାଇରାଲ କରୁଥିବା ଅଭିଯୁକ୍ତର ସ୍ୱୀକାରୋକ୍ତି ଭାଇରାଲ କରୁଥିବା ବ୍ୟକ୍ତି ବିଶେଷ କୋଉ ମୋବାଇଲରେ ପ୍ରଥମେ ଅପଲୋଡ ହେଇକିରି ତାକୁ ତାକୁ ଛଡ଼ାଗଲା ତାକୁ ଧରାଯାଉ ଏବଂ ତାକୁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ ନିହାତି ଆବଶ୍ୟକତା ରହିଛି।